ଆମ ବାଡ଼ିରେ 20ଟା ନଡ଼ିଆ ଗଛ। ନଡ଼ିଆରେ ସବୁବେଳେ କିଛି ନା କିଛି ଗୋଟେ ବନୁଥାଏ। ତ ଆଜି ନଡ଼ିଆରେ ଗୋଟେ ବଢ଼ିଆ ମିଠା ଆଇଟମ୍ ବନାହେବ, ଯେଉଁଟାକି ମୋ ବଡ଼ ବୋଉ ବଢ଼ିଆ ବନାଏ। ଆଉ ଆମ ଘର ପାଖାପାଖି ଲୋକ ମୋ ବଡ଼ ବୋଉକୁ ନେଇକି ଡାକିକି ବନାନ୍ତି। ଏଇଠି ସାନ ଭଉଣୀ ମୋର ନଡ଼ିଆ ସବୁ କୋରିଦେଲା, ଆଉ ବଡ଼ ବୋଉ ଏଇଠି ଚୁଲି ଲଗେଇକି ବସିଗଲା। ସାନ ବୋଉ ଟିକେ କ୍ଷୀର ପକାଇଦେଲେ କଢ଼େଇରେ, ଟିକେ ହାଲକା ଉଷୁମ ହେଲା ପରେ କ୍ଷୀର ଯେତେବେଳେ ଉତୁରିବ, ତାପରେ ବଡ଼ ବୋଉ କ'ଣ କଲା ନା କିଛି ଅଳ୍ପ ଚିନି ସେଇ କ୍ଷୀରରେ ପକାଇଲା। କ୍ଷୀରରେ ପକାଇକି ଟିକେ ଟିକେ ତାକୁ ଧୀରେ ଧୀରେ ଗୋଳେଇଲା। ଲାଇକ୍ ଚିନି ବେଶୀ ଅଠା ନାହିଁ, ଅଳ୍ପ ଅଠା ଭଳିଆ ହେଲା ଭଳିଆ, ମାନେ ଦୁଇଟା ତାର ନାହିଁ, ଗୋଟେ ତାରରୁ ଟିକେ କମ୍ ହେଉଥିବ ଶିରାଟା, ଯେମିତି ଦେଖନ୍ତୁ ଏଇଠି ଦେଖିପାରୁଥିବେ। ତ ଫାଇନାଲି ଆମର ଏଇଠି ହେଇଯାଇଛି। ତାପରେ ନଡ଼ିଆ ଯେଉଁ କୋରିକି ରଖିଥିବେ ସେ ଶିରାରେ ପକାଇଦେବେ। ପକାଇକି ତାକୁ ସ୍ଲୋ ଜାଳରେ ଧୀରେ ଧୀରେ ମାନେ ଧୀରେ ଧୀରେ ଗୋଳେଇବେ, ଯେମିତି ନାଲି ନ ପଡ଼େ, ନଡ଼ିଆଟା ମାନେ ନଡ଼ିଆଟା ଯେମିତି ଖରାପ ନ ହୋଇଯାଏ, କଲର୍ଟା ଯେମିତି ଧଳା ରହିବ। ତାପରେ ହେଇ ଆସିଲା ବେଳକୁ ଅଳେଇଚ ଗୁଣ୍ଡ ଟିକେ, ମାନେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ। ପକାଇକି ତାକୁ ଧୀରେ ଧୀରେ ଗୋଳେଇବେ, ଗୋଳେଇକି ଓହ୍ଲେଇଦେବେ, ହାତରେ ଟିକେ ତେଲ ମାରିଦେବେ, ଆଉ ଏଇଠି ଗୋଲ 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 ବଳି ଦେବେ। ନଡ଼ିଆ କୋରା ଭାଇ, ସତରେ ଭାଇ ନଡ଼ିଆ କୋରାର ଟେଷ୍ଟ କେଉଁ ମିଠା ବି ଆପଣଙ୍କୁ ଦେଇପାରିବନି। ଆଉ ଶିଖିକି ମୁଁ ବି ଏଇଠି ଘିଅ ଲଗେଇ ହାତରେ ବଢ଼ିଆ ଗୋଲ ଗୋଲ ନଡ଼ିଆ କୋରା ବନେଇଦେଲି। ତ ଆପଣମାନଙ୍କୁ ନଡ଼ିଆ କୋରାଟା କେମିତି ଲାଗିଲା ନିହାତି କହିବେ।